ମାନବ ଜୀବନ ଚଞ୍ଚାଳମୟ ବିଷାଦଗ୍ରସ୍ତ। ଜୀବନର ଦୁଃଖ କଷ୍ଟ ଝଡ଼ଝଞ୍ଜା ଭିତରେ ତଥାପି ମଣିଷ ଖୋଜି ବୁଲେ ସୁଖର ଦୁନିଆ। ଜୀବନ ଭିତରେ ଥିବା କ୍ଳାନ୍ତତା ନିରସତା ଭିତରୁ ବାହାରି ଆସିବା ପାଇଁ ମଣିଷ ଖୋଜେ ବିଭିନ୍ନ ଉପାୟ, ନାନା ପନ୍ଥା। ତନ୍ମଧ୍ୟରୁ ପର୍ବପର୍ବାଣି ହେଉଛି ଏକ ମାଧ୍ୟମ ଯାହାକି ମଣିଷ ମନର ନିରସତାକୁ ଦୂର କରି ଜୀବନରେ ଭରିଦିଏ ସୁଖ ଓ ଆନନ୍ଦ। ସେହି ପ୍ରକାର ଏକ ପର୍ବ ହେଉଛି ନୂଆଖାଇ, ଯାହାକି ବିଶେଷ କରି ଆମ ପଶ୍ଚିମ ଓଡ଼ିଶାର ପରିଚୟ, ଗର୍ବ ଏବଂ ଗୌରବ। ତ ଆସ ଆମେ ଏ ଭିଡ଼ିଓ ମାଧ୍ୟମରେ ସେହି ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ଗଣପର୍ବ ନୂଆଖାଇ ବିଷୟରେ ଅଧିକ କିଛି ଜାଣିବା। ନିଜର ଇଷ୍ଟଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି ନୂଆଖାଇ। ପର୍ବଟି ପାଳନ ହୋଇଥାଏ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ। ତା ପୂର୍ବରୁ ବିଦ୍ୟାଦାତା ବିଘ୍ନ ବିନାଶକ ଗଣେଶଙ୍କର ପୂଜା ପାଳନ ହୋଇସାରିଥାଏ। ନୂଆଖାଇରେ କୃତଜ୍ଞତା ଜ୍ଞାପନ କରାଯାଏ ମା ବସୁମତୀଙ୍କୁ। ତାଙ୍କ ହୃଦୟର ବିଶାଳତା ଯୋଗୁଁ, ହୃଦୟର ଉଦାରତା ଯୋଗୁଁ ଆମେ ତାଙ୍କରି ଉପରେ ଚାଷ କରି ପାଇଥାଉ ବର୍ଷ ଯାକର ଖାଦ୍ୟ। ତେଣୁ ପ୍ରଥମ ଫସଲର ନୂଆ ଧାନ କେଣ୍ଡା, ନୂଆ ଚାଉଳ ଭୋଗ କରାଯାଇ ଘର ଇଷ୍ଟଦେବୀ ଓ ମହାଲକ୍ଷ୍ମୀଙ୍କୁ କରାଯାଇଥାଏ ପୂଜାର୍ଚ୍ଚନା। ନୂଆଖାଇ ପାଇଁ ଧନୀ ହେଉ କି ଗରିବ ସମସ୍ତଙ୍କ ଭିତରେ ରହିଥାଏ ଉତ୍ସାହ। ତେଣୁ ନୂଆଖାଇର ଯଥେଷ୍ଟ ପୂର୍ବରୁ ସମସ୍ତେ ଲାଗି ପଡ଼ନ୍ତି ଘର ସଜାସଜିରେ। ଘରର ମା ଝିଅ ବୋହୂମାନେ ଠାକୁର ଘରଠାରୁ ଆରମ୍ଭ କରି ଘର ଦ୍ୱାର ଦାଣ୍ଡ ପିଣ୍ଡାକୁ ଲିପାପୋଛା କରନ୍ତି। ଘର ତଥା ଚାରିପାଖ ସମ୍ପୂର୍ଣ୍ଣ ସ୍ୱଚ୍ଛ ଜଣାପଡ଼େ। ଘରେ ଥିବା ଖଟ ପିଢ଼ା ଡାଲାକୁଲା ଲୁଗାପଟା ଡବାଡବି ସବୁକୁ ସଜାଇ ରଖନ୍ତି। ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ନଗର ଯାଏ ପ୍ରତିଟି ସ୍ଥାନରେ ଦୋକାନ ବଜାରରେ ଆରମ୍ଭ ହୋଇଯାଏ ଭିଡ଼। ମିଠା ପିଠାପଣା ଚାଉଳ ଗୁଡ଼ ସବୁ ଯୋଗାଡ଼ ହୁଏ। ପୂଜା ଲାଗି ଯୋଗାଡ଼ ହୁଏ ଧୂପ ଦୀପ କର୍ପୂର ବସ୍ତ୍ର। ନୂଆ ଲୁଗା କିଣାକିଣିରେ ସବୁଆଡ଼େ ଗହଳି ଜମି ଉଠେ। ପରିବାପତ୍ର ହାଟରେ ମଧ୍ୟ ଖୁବ୍ ଭିଡ଼। ପ୍ରସ୍ତୁତି ଭିତରେ କେତେବେଳେ ଆସି ପହଞ୍ଚିଯାଏ ପର୍ବ ନୂଆଖାଇ। ସେଦିନ ସମସ୍ତଙ୍କ ମନ ଆନନ୍ଦରେ ଉଛୁଳି ଉଠିଥାଏ। ସୂର୍ଯ୍ୟୋଦୟ ପୂର୍ବରୁ ସମସ୍ତେ ଶଯ୍ୟା ତ୍ୟାଗ କରନ୍ତି। ନୂଆ ଲୁଗା ପିନ୍ଧି ଘରର ମୁଖିଆ ଲାଗି ପଡ଼ନ୍ତି ପୂଜା ପାଠରେ। ସମସ୍ତେ ନୂଆ ନୂଆ ଲୁଗା ପିନ୍ଧନ୍ତି। ପିତୃପୁରୁଷମାନଙ୍କୁ କରାଯାଏ ପିଣ୍ଡଦାନ। ତା ପରେ ପରେ ନୂଆ ଧାନ କେଣ୍ଡା ଚୁଡ଼ା ପିଠାପଣା ଦେବାଦେବୀଙ୍କୁ ସମର୍ପଣ କରାଯାଇଥାଏ। ଧୂପ ଦୀପ ଚନ୍ଦନର ବାସ୍ନାରେ ମହକି ଉଠେ ଘର ଦ୍ୱାର। ତା ସହିତ ଶଙ୍ଖ ଘଣ୍ଟ ହୁଳହୁଳି ଘଣ୍ଟା ନାଦରେ ଉଛୁଳି ଉଠେ ସବୁ ଘର ଅଗଣା। ପୂଜା ଶେଷରେ ସମସ୍ତେ ବସି ପଡ଼ନ୍ତି ଗୋଟିଏ ସ୍ଥାନରେ। ଦେବତାଙ୍କ ଠାରେ ଲଗାଯାଇଥିବା ଭୋଗ ନୂଆ ଚୁଡ଼ା ଘିଅ ମହୁ ଗୋରସ ଗୁଡ଼ କଦଳୀ ମିଶାଇ ଭୋଗ ପ୍ରସ୍ତୁତ କରାଯାଏ। ତାପରେ ସମସ୍ତେ ପୂର୍ବ ଦିଗକୁ ମୁହଁ କରି ବସିଯାଆନ୍ତି ଏବଂ ଘରର ମୁଖିଆ ସମସ୍ତଙ୍କୁ ପ୍ରସାଦ ଅର୍ପଣ କରନ୍ତି। ସେହି ପ୍ରସାଦକୁ ଖାଇସାରିବା ପରେ ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ଏହାକୁ କୁହାଯାଏ ନୂଆଖାଇ ଜୁହାର। ଏହାପରେ ସମସ୍ତେ ଘର ତିଆରି ପିଠାପଣା କ୍ଷୀରିପୁରୀ ମିଠା ଖାଇ ଖୁବ୍ ଆନନ୍ଦରେ ଦିନଟି କାଟିଥାନ୍ତି।
ତାପରେ ସମସ୍ତେ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ବାହାରି ଯାଆନ୍ତି ନୂଆଖାଇ ଭେଟ ପାଇଁ। ଘର ଘର ବୁଲି ଗୁରୁ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ବୁଢ଼ାବୁଢ଼ୀମାନେ କହନ୍ତି ବଞ୍ଚିଥିଲେ ଆର ବରଷକେ ଦେଖା ହେମା। बचिथिले रे भेटोर माय बाबू छौरे मने पूरे बचिथिले रे भेटोर माय बाबू छौरे न खाइद्रे न खाए मातुरे पतरे हाय न खाइद्रे न खाए मातुरे पतरे मने पूरे बचिथिले रे भेटोर माय बाबू छौरे ସମସ୍ତେ ବାହାରି ଯାଆନ୍ତି ଗାଁ ମନ୍ଦିରକୁ ଭଗବାନଙ୍କର ଦର୍ଶନ ପାଇଁ। ଠାକୁରଙ୍କୁ ଗୁହାରି କରି କୁହନ୍ତି ରବି ଓ ଖରିଫ ଫସଲର ଉତ୍ପାଦନ ବଢ଼ୁ, ସଂସାରରୁ ଅନ୍ନ କଷ୍ଟ ଦୂରେଇ ଯାଉ। ଯେତେବେଳେ ସଞ୍ଜ ନଈ ଆସେ ସମସ୍ତେ ଖେଳକୁଦ ମୌଜ ମଜଲିସରେ ମଜିଯାଆନ୍ତି। ଘୁମୁରା ନାଚ, ଭଜନ କୀର୍ତ୍ତନ, ନାଟ ତାମସାରେ ଲୋକେ ମସଗୁଲ ହୋଇପଡ଼ନ୍ତି। ବିଶେଷ କରି ଆମ ଓଡ଼ିଶାରେ ରହୁଥିବା ଆଦିବାସୀ ସମ୍ପ୍ରଦାୟ ଲୋକଙ୍କ ମଧ୍ୟ ଏହା ଏକ ମୁଖ୍ୟ ପର୍ବ। ସେହି ଆଦିବାସୀମାନେ ନୂଆଖାଇ ଦିନ ନାଚ ଗୀତ ବାଦ୍ୟ ଏସବୁ ପରିବେଷଣ କରିଥାନ୍ତି, ଯାହାକି ଖୁବ୍ ଆନନ୍ଦଦାୟକ ହୋଇଥାଏ। Burubunga, nai bori kampo dolara podela chuchura chagoni peka yeah nai bori kampo dolara podela chuchura chagoni peka ଆଉ ସବୁଠାରୁ ବେଶୀ ମନୋରଞ୍ଜକ ହୋଇଥାଏ ଆଦିବାସୀମାନଙ୍କର ଘୁଡ଼କା ନାଚ। ସେ ନାଚ ଗୀତର ତାଳେ ତାଳେ ଆଦିବାସୀମାନେ ହସାଇ ଦିଅନ୍ତି ନିଜର ଜୀବନର ସବୁ ଦୁଃଖକୁ। ପ୍ରକୃତରେ ଭାଇ ଭଉଣୀମାନେ, ନୂଆଖାଇ ଏକ ସାମାଜିକ ଓ କୃଷିଭିତ୍ତିକ ପର୍ବ। ବିଶେଷ କରି ଓଡ଼ିଶାର କୃଷକମାନଙ୍କ ପାଇଁ ପର୍ବ ବହୁତ ଗୁରୁତ୍ୱ ରଖିଥାଏ। ଫଳରେ ଏହି ପର୍ବ ପାଳନ ସମୟରେ ଚାଷୀ ଭାଇ ବେଶ ଆନନ୍ଦିତ ଥାଏ। ଯିଏ ଯେଉଁଠି ଥାଆନ୍ତି ଆସିକି ପହଞ୍ଚି ଯାଆନ୍ତି ନିଜ ଘରେ। ପର୍ବ ପାଳନ
ଆନନ୍ଦଦାୟୀ ହୋଇଥିବା ବେଳେ ଏହି ପର୍ବ ଆମକୁ ବହୁତ କିଛି ଶିଖାଇ ମଧ୍ୟ ଦେଇଯାଏ। ସମସ୍ତଙ୍କୁ ଏହା ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଏ। ପର୍ବ ଆମକୁ ସମାଜ ଲୋକଙ୍କ ସହିତ ମିଳିମିଶି ରହିବା ପାଇଁ ବାର୍ତ୍ତା ଦେଇଥାଏ। ଆମ ଭିତରେ ଥିବା ଭାତୃତ୍ୱ ଭାବ ସୃଷ୍ଟି କରିଥାଏ। ଜାତି ଜାତି, ଉଚ୍ଚ ନିଚ, ଧନୀ ଗରିବ ଏହି ସବୁ ପ୍ରକାର ଭେଦଭାବକୁ ଆମ ମନରୁ ଦୂର କରିଦେଇଥାଏ। ସମସ୍ତଙ୍କ ଭିତରୁ ମାନ ଅଭିମାନ, ରାଗ ରୁଷା ଦୂର କରିଦିଏ। ଆମର ଧର୍ମ, ଆମ ସଂସ୍କୃତି, ଆମ ପରମ୍ପରାକୁ ଠିକ୍ ବାଟରେ ପରିଚାଳିତ କରିବା ପାଇଁ ପର୍ବ ବିଶେଷ ସହାୟକ ହୋଇଥାଏ। ତେଣୁ ଆମେ ସମସ୍ତେ ମିଳିମିଶି ଏହି ପର୍ବଟିକୁ ପାଳନ କରିବା ଉଚିତ।